ନଦୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଦୁଇଜଣଙ୍କର ମୃତ୍ୟୁ। ଯାଜପୁର ବରୀ ବ୍ଲକ ଶଙ୍କରାକୁଳ ଗାଁ ପାଖରେ ଥିବା ବ୍ରାହ୍ମଣୀ ନଦୀରେ ଦୁଇଜଣ ଯୁବକ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ପହଞ୍ଚି ଖୋଜାଖୋଜି କରିବା ପରେ ଦୁଇଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁର ବରୀରୁ ଆମ ପ୍ରତିନିଧି ସତ୍ୟରଞ୍ଜନଙ୍କର। ସତ୍ୟ, କେମିତି ଏ ଅଘଟଣ ଘଟିଲା? ଦେଖନ୍ତୁ, ଆଜି ଆମେ ଯେଉଁ ବରୀ ବ୍ଲକର ଈଶାଣପୁର ପଞ୍ଚାୟତ ପାଖରେ ଥିବା ଯେଉଁ ଆପଣଙ୍କର ଶଙ୍କରାକୁଳ ଗାଁରେ ଯେଉଁ ବ୍ରାହ୍ମଣୀ ନଦୀ ବହିଯାଇଛି, ଏ ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଆସିଥିଲେ ପାଖ ପଞ୍ଚାୟତ ବାଲିଆ ପଞ୍ଚାୟତର ଦୁଇ ଜଣ ଯୁବକ, ଯେଉଁମାନେ ଗାଧୋଉଥିଲା ବେଳେ ହଠାତ୍ ଯେଉଁ ଦୁଇ ଦିନ ହେଲା ବର୍ଷା ହେଇଛି, ସେ ବର୍ଷାରେ ପାଣି ସ୍ତର ବଢ଼ିଛି ଏବଂ ତାଙ୍କର ଗୋଡ଼ ଖସି ଯାଇଛି। ଗୋଡ଼ ଖସି ଯିବା ଦ୍ୱାରା ସେମାନେ ବୁଡ଼ି ଯାଇଛନ୍ତି ଏବଂ ସେଠି ଗାଧୋଉଥିବା ଅନ୍ୟ ଲୋକମାନେ ନଈ ସେପଟରେ ଯେଉଁ ଯୁବକମାନେ ବୁଡ଼ିଗଲେ, ନଈ ଏପଟରେ ଗାଧୋଉଥିବା ଲୋକମାନେ ଆମ ସାଙ୍ଗରେ ଅଛନ୍ତି, ଯେଉଁମାନେ ଆଜି ଉଦ୍ଧାର କରିଛନ୍ତି। ଏ ଯେଉଁ ଦୁଇ ଜଣଙ୍କୁ ବୁଡ଼ିଯିବା ପରେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ବୁଡ଼ିଯିବା ପରେ ସେମାନଙ୍କୁ ସେ ଉଦ୍ଧାର କରିଛନ୍ତି, ସେମାନେ ଆମ ପାଖରେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀମାନେ। ସେମାନେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବ, କ'ଣ କହିବେ କେମିତି ପିଲାମାନେ ବୁଡ଼ିଗଲେ? ଆମେ ଆସିଲା ବେଳକୁ ଗୋଟିଏ ଲାସ୍ ମିଳିଥିଲା, ଆଉ ଗୋଟିଏ ଲାସ୍ ଅଧଘଣ୍ଟା ପରେ ଯାଇ ଆମେ ଖୁଦି ରସି ପକାଇ ସାହାଯ୍ୟରେ ବୁଡ଼ିକି ବହୁତ ଜାଣି ଲାଗିଲା। ଦେଖନ୍ତୁ, ଯଦିଓ ଅଗ୍ନିଶମ ବିଭାଗ ବରୀ ଅଗ୍ନିଶମ ବିଭାଗ ଆମ ପାଖରେ ଆସିକି ଏଠି ପହଞ୍ଚିଥିଲା, କିନ୍ତୁ ପହଞ୍ଚିବା ପୂର୍ବରୁ ଏଠିକାର ସ୍ଥାନୀୟ ଲୋକମାନେ ଯେଉଁମାନେ ନଈକୂଳର ଲୋକମାନେ ଏମାନେ ଜୀବନକୁ ବାଜି ଲଗେଇକି ପୁରା ଶତାଧିକ ଲୋକ ଏଠି ପାଣିରେ ବୁଡ଼ିକି ଯାହା ହଉ ଗୋଟିଏ ଶବକୁ ଉଦ୍ଧାର କରିଥିଲେ, ଗୋଟିଏ ମୃତଦେହକୁ ଉଦ୍ଧାର କରିଥିଲେ ଏବଂ ଆଉ ଗୋଟେ ତାପରେ ଆସିକି ଅଗ୍ନିଶମ ବିଭାଗ ପହଞ୍ଚିଲା ଏବଂ ତାପରେ ସମସ୍ତେ ମିଳିମିଶିକି ଆଉ ଗୋଟେ ମୃତଦେହ। ଗାଧେଇ ତିନି ଜଣ ପିଲା ଗାଧେଇ ଆସିଥିଲେ, ଗୋଟେ ଦୁଇ ଜଣ ପିଲା ନଈକି ଗଡ଼ି ପଳେଇବା ଭିତରେ ଆଉ ଜଣେ ଉଠି ପଳେଇ ଆସିଲା, ଆସିକି ଡାକ ପକେଇବାକୁ ଆମ ଗାଁ ପିଲାମାନେ ମିଶିକି ଗୋଟେ ଲାସ୍ ଉଠେଇଥିଲେ, ତାପରେ ଅଗ୍ନିଶମ ବିଭାଗ ଆସି ପହଞ୍ଚିଲା ପରେ ଆଉ ଗୋଟେ ଲାସ୍କୁ ଉଦ୍ଧାର କରାହେଇଛି। ଆଉ ଇଏ ଥିଲା ପୁରା ବ୍ୟବସ୍ଥା ଏଠି। ଏ ନଈ ପାଖରୁ ଜମା ଗୋଟେ କିଲୋମିଟର ଦୂରରେ ତାଙ୍କ ଘର, ତେଣୁ ଏ ଖବର ଯେତେବେଳେ ପ୍ରକାଶ ପାଇଲା ସମସ୍ତେ ଜାଣିଗଲେ କୌଣସି ପ୍ରକାର ଯେ ନଈରେ ପିଲା ଦୁଇ ଜଣ ବୁଡ଼ି ଯାଇଛନ୍ତି। ଏ କଥା ଜାଣିଗଲା ପରେ ପାଖାପାଖି ହଜାର ହଜାର ଲୋକ ଏକାଠି ହେଇଯାଇଥିଲେ, ଶତାଧିକ ଲୋକ ଯେଉଁମାନେ କି ନଈ ପାଣି ଭିତରକୁ ନଈକୁ ଡେଇଁଥିଲେ ଏବଂ ନଈରେ ଡେଇଁକି ସେମାନେ ଯାଇକି ସେ ଯେଉଁ ଦୁଇଟା ମୃତଦେହକୁ ଉଦ୍ଧାର କରିଛନ୍ତି। ବରୀ ପୋଲିସ ମଧ୍ୟ ଶବକୁ ଜବତ କରିକି ନେଇଛି, ଥାନାକୁ ନେଇଛି। ବର୍ତ୍ତମାନ ଶବ ବରୀ ଥାନାକୁ ଯାଉଛି। ଧନ୍ୟବାଦ ସତ୍ୟରଞ୍ଜନ ସୂଚନା ପାଇଁ। ସତ୍ୟରଞ୍ଜନଙ୍କର ଆମ ପ୍ରତିନିଧି ଶଙ୍କରାକୁଳ ଗାଁ, ଯିଏକି ବରୀ ନିକଟରେ ଯେଉଁଠିକି ଅଘଟଣ ଘଟିଲା, ଦୁଇଜଣ ଯୁବକ ଗାଧୋଉଥିବା ବେଳେ ବ୍ରାହ୍ମଣୀ ନଦୀରେ ବୁଡ଼ି ପ୍ରାଣ ହରାଇଛନ୍ତି, ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଅଗ୍ନିଶମ ବିଭାଗ ଏବଂ ଗାଁ ଲୋକଙ୍କର ସହାୟତାରେ। ହଠାତ୍ ବର୍ଷା ଯେଉଁ ଲାଗି ରହିଛି ସେଥିପାଇଁ ନଦୀରେ ପାଣି ଆସିଥିଲା ଏବଂ ଗୋଡ଼ ଖସି ଯିବାରୁ ଦୁଇଜଣ ଯୁବକ ନଈରେ ବୁଡ଼ି ପ୍ରାଣ ହରାଇଥିଲେ।